କିନ୍ତୁ ଏ ଅଞ୍ଚଳରେ ଡିଏମ୍ଏଫ୍ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି ଯେ ଡିଏମ୍ଏଫ୍ ଅର୍ଥରେ ପୁଷ୍ଟିହୀନତା ବିରୁଦ୍ଧରେ ଏକ ନିର୍ଣ୍ଣାୟକ ଲଢ଼େଇ କାଳେ ଜିଲ୍ଲା ପ୍ରଶାସନ କରୁଛି କିନ୍ତୁ ଘରେ ଘରେ ପୁଷ୍ଟିହୀନତା ବାର୍ଦ୍ଧକ୍ୟ ଭତ୍ତା ଅନେକ ଲୋକ ପାଉନାହାନ୍ତି ବିଧବା ଭତ୍ତାର ନାମଗନ୍ଧ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଅଧିକାଂଶ ଜନସାଧାରଣ ସେଠିକାର ବଞ୍ଚିତ ପିଇବା ପାଣି ନାହିଁ ଚିକିତ୍ସାର ବ୍ୟବସ୍ଥା ନାହିଁ ନାହିଁ ନାହିଁର ରାଜ୍ୟରେ ପରିଣତ ହୋଇଛି କେନ୍ଦୁଝର ଜିଲ୍ଲା ଏବଂ ବିଶେଷ କରି ଆଦିବାସୀ ବହୁଳ ବାଂଶପାଳ ବ୍ଲକ ତେଣୁ ଆଜି ଆମେ ସରକାରଙ୍କଠାରେ ଦାବି କରିବା ପାଇଁ ଚାହୁଁ ଯେ ଅଞ୍ଚଳ ପ୍ରତି ଯେଉଁ ଅବହେଳା ଆଉ ଉଦାସୀନତା ଯଥେଷ୍ଟ ହୋଇଗଲା ଏନଫ୍ ଇଜ୍ ଏନଫ୍ ବର୍ତ୍ତମାନ ସରକାର ଆଗକୁ ଆସନ୍ତୁ ଏବଂ ଜନସାଧାରଣଙ୍କୁ ଏ ବିପତ୍ତିରୁ ଉଦ୍ଧାର କରନ୍ତୁ ସେଠି ପ୍ରଶାସନ ପହଞ୍ଚୁ ବର୍ତ୍ତମାନ ସେଠାରେ ପ୍ରଶାସନ ପହଞ୍ଚି ନାହିଁ ସରକାରୀ ଦଳର କୌଣସି ଲୋକ ପ୍ରତିନିଧି ସେଠାରେ ପହଞ୍ଚି ନାହାନ୍ତି ଏହାଠାରୁ ଭଳି ଦୁର୍ଭାଗ୍ୟଜନକ ଜିନିଷ ଏ ରାଜ୍ୟର ଗଣତନ୍ତ୍ର ପାଇଁ ଆଉ କିଛି ହୋଇନପାରେ ତେଣୁ ଆଜି ଏ ପୃଷ୍ଠଭୂମିରେ ଆମେ ସରକାରଙ୍କୁ ଅଧିକ ଜାଗ୍ରତ ସଜାଗ ହେବା ପାଇଁ ଦାବି କରିବୁ ଏବଂ ତୁରନ୍ତ ସେଠାକୁ ପ୍ରଶାସନ କଳକୁ ପଠାଇ ଲୋକଙ୍କର ହାଲଚାଲ ବୁଝିବା ପାଇଁ ମଧ୍ୟ ନିବେଦନ କରିବୁ ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ ଯେ ସରକାର ଘୋଷଣା କରୁଛନ୍ତି ଯେ ଏନ୍ତୁଡ଼ି ଶାଳରୁ ଶ୍ମଶାନ ପର୍ଯ୍ୟନ୍ତ ଅନେକ ଯୋଜନା ଏ ସରକାରଙ୍କର ଅଛି କିନ୍ତୁ ଯେଉଁ 11 ଜଣ ଯୁଆଙ୍ଗ ଆଖି ବୁଜିଛନ୍ତି ପ୍ରାଣ ହରାଇଛନ୍ତି ତାଙ୍କ ପାଇଁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ତାଙ୍କ ଶବସଂସ୍କାର ପାଇଁ ଯେଉଁ ଯୋଜନା କରିଥିଲେ କାହାରି ଜଣଙ୍କ ପାଖରେ ପହଞ୍ଚି ନାହିଁ ଘରେ ଘରେ ବେମାରୀ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେଉଁ ଫୋକଲାପଣ ଯେଉଁ ତାର ଫାଙ୍କା କଥା ସେ କଥା ବାଂଶପାଳକୁ ଗଲେ ଯେକୌଣସି ସାମ୍ବାଦିକ ଯେକୌଣସି ଜନସାଧାରଣ ସ୍ୱଷ୍ଟ ଭାବେ ପରିଲକ୍ଷିତ କରିପାରିବ ତେଣୁ କେବଳ ଯୋଜନାର ନାଁରେ ଯୋଜନାର ଜାଲରେ ଓଡ଼ିଶାର ଜନସାଧାରଣଙ୍କୁ ବାନ୍ଧିବାର ଉଦ୍ୟମ ନ ହେଉ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଉ ଏବଂ ଯେଉଁ କଳଙ୍କିତ ଆଦିବାସୀ ବିରୋଧୀର ଷ୍ଟାମ୍ପ ଏ ସରକାରର ଉପରେ ବାଜି ସାରିଛି ସେ ଷ୍ଟାମ୍ପକୁ ହଟାଇବା ପାଇଁ ଏ ସରକାର ଉଦ୍ୟମ କରନ୍ତୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।